ମାନର ଯୋଗଫଳ ବାହାର କରିବା। ଦେଖ ଆମେ ଏଇଟା କେମିତି ବାହାର କରିବା, 40 ବର୍ତ୍ତମାନ ଆମେ ଲେଖିଦେବା ଏଇଟାକୁ 46 ପ୍ଲସ୍ 43। ଏଇଠି ଗୋଟେ ଜିନିଷ ତୁମକୁ ଜାଣିବାକୁ ପଡ଼ିବ, ଏଇ ଯେଉଁ ସଂଖ୍ୟାଟା 46, ଛଅଟା ହେଉଛି କେଉଁ ଘର ନା ଏକକ ଘର, ଏବଂ ଚାରିଟା ହେଉଛି ତୁମର ଦଶକ ଘର ହେଲା। ତାହେଲେ ଆମକୁ ମିଶାଣର ଫର୍ମୁଲା ବା ସୂତ୍ର କ'ଣ କହୁଛି, ଆମେ ଏଇଟା ବି ମଧ୍ୟ ଏକକ ଘର ଏବଂ ଏଇଟା ହେଲା ଆମର ଦଶକ ଘର। ସେ କହୁଛି ଆମେ ଏକକ ଘରକୁ ଏକକ ଘର ସହିତ ଯୋଗ କରିବା ଏବଂ ଦଶକ ଘରକୁ ଦଶକ ଘର ସହିତ ଯୋଗ କରିବା। ଓକେ, ତାହେଲେ ତୁମେ କ'ଣ କରିବ, ପ୍ରଥମ କାମ କ'ଣ, ଏକକ ଘରେ କିଏ ଅଛି, 46ର 6 ଅଛି, ଏହାର ଏକକ ଘରେ କେତେ ଅଛି ଦେଖ, 3 ଅଛି। ତାହେଲେ ତୁମେ କ'ଣ କରିବ, 6 ଯୁକ୍ତକ 3, ତାହେଲେ ଏହାର ମୂଲ୍ୟ କେତେ ଆସିଗଲା, 9। ସେଭଳି ଭାବରେ ଦଶକ ଘରେ କେତେ ଅଛି ଦେଖ, ଏଠି ଅଛି 4, ଏଠି ମଧ୍ୟ ଅଛି 4, ତାହେଲେ 4 4 କେତେ ହେଇଗଲା, 8। ତାହେଲେ ତୁମେ କେତେ ଲେଖିବ, ଏକ ଘରେ 9 ଲେଖିବ, ଦଶକ ଘରେ 8 ଲେଖିବ। ଦେଖ ଏଇ ଯେଉଁ ମୁଁ ଯୋଗଟା କଲି, ଏଇଟାକୁ ଆମେ ଅଲଗା ଭାବରେ ଲେଖିପାରିବା, କେଉଁଭଳି ଭାବରେ, 46ଟା ଆମେ କେମିତି ଲେଖିବା, 46ଟା ଇକ୍ୱାଲ୍ ଟୁ କେତେ ନା, ଯେଉଁଟାକି 40 ଯୁକ୍ତକ 6, 40ରେ 6 ମିଶିଲେ ଆମର ଆସିବ କେତେ, 46। ଆଉ 43ଟା ଆମେ ଲେଖିପାରିବା କ'ଣ ନା, ଲେଖିପାରିବା 40 ଯୁକ୍ତକ 3, ତା'ମାନେ 40ରେ 3 ମିଶିଲେ ଆମର ଆସିବ କେତେ, 43। ତାହେଲେ ଯେତେବେଳେ ଆମେ ଯୋଗ କରୁଛେ, ଏକ ଘର ଦେଖ ଏଠି କେତେ ଅଛି, ଏକ ଘରେ 6 ଅଛି, ଏଠି 3 ଅଛି, ତା'ମାନେ ଦୁଇଟାକୁ ମିଶାଇ ଦିଅ କେତେ ଆସିଲା, 9। କିନ୍ତୁ ଏଇଠି କ'ଣ ଅଛି ଦେଖ, ଏଠି ଏକ ଘରେ କ'ଣ ଅଛି, ଏ ସରି ଏଇଟା ହେଉଛି ଦଶକ ଘର, ଏଠି 40 ଅଛି, ଏଠି 40 ଅଛି, ତାହେଲେ 40 ଯୁକ୍ତ 40 କେତେ ହେଲା, 80 ହେଲା। ତାହେଲେ ବର୍ତ୍ତମାନ ଦେଖ 80ରେ 9 ମିଶିଲେ କେତେ ହେଇଗଲା, ତୁମର 80ରେ 9 ମିଶିଲେ ହେଲା 89, ଯେଉଁଟାକି ତୁମେ ଏଇଟା ପୂର୍ବରୁ ସମାଧାନ କରି ବାହାର କରିସାରିଛ। ତାହେଲେ ତୁମ ପାଇଁ କାମ, ତୁମେ ସେ କୋଶ୍ଚିନ୍କୁ ସମାଧାନ କର, କୋଶ୍ଚିନ୍ଟା ହେଲା କ'ଣ ନା, 52 ଯୁକ୍ତକ 63, ଆର ମୂଲ୍ୟଟାକୁ ବାହାର କରିକି ତୁମେ ଏ ବକ୍ସ ମଧ୍ୟରେ ଲେଖ। ଦେଖ ଆମେ ଏଇଟା କେମିତି କରିବା, ପ୍ରଥମେ ଲେଖିଦେବ ଏଇଟା 52 ଯୁକ୍ତକ କେତେ, 63 ହେଲା। ଏଇଠି କ'ଣ କରିବ ତୁମେ, ଏଇଟା ହେଉଛି ତୁମର କ'ଣ, ଏଇଟା ହେଲା ଏକକ ଘର, ଏଇଟା ହେଉଛି ଦଶକ ଘର, ଏଇଟା ଏକକ, ଏଇଟା ଦଶକ, ତୁମେ କ'ଣ କରିବ, ଏକକ ଘର ସହିତ ଏକକ ଘରର ଯୋଗ କରିବ ଏବଂ ଦଶକ ଘର ସହିତ ଦଶକ ଘରର ଯୋଗ କରିବ। ତାହେଲେ ଦେଖ 3 ଯୁକ୍ତକ 2 ସମାନ କେତେ ହେଇଗଲା, 5, ଏଇଠି ଲେଖ ଏକକ ଘରେ 5, ତାପରେ 5 ଯୁକ୍ତକ 6, ତା'ର ମୂଲ୍ୟ କେତେ ହେଇଗଲା, 6 5 11, ଏଠି ଲେଖିଦିଅ, ତାହେଲେ ଆର ମୂଲ୍ୟ ହେଲା କେତେ ନା 115। ଓକେ, ତାହେଲେ ଆକ୍ଚୁଆଲି ଏଇଟା ହେଉଛି କେମିତି, ଆମେ ଯେଉଁ 52 ଲେଖିଲେ, ଏ 52ଟା ବା ଲେଖିପାରିବା ଆମେ କ'ଣ, 50 ଯୁକ୍ତକ 2, ଏବଂ ଏଇଟା ଯେଉଁ 63 ଲେଖିଲେ, ଏଇଟାକୁ ଲେଖିପାରିବା ଆମେ 60 ଯୁକ୍ତକ 3। ତାହେଲେ ଯେତେବେଳେ ଆମେ ଯୋଗ କରିବା, ଆମେ କ'ଣ କରିବା ନା, ଏକ ଘରକୁ ଏକ ଘର ସହିତ ମିଶାଇବା, ତାହେଲେ ଏକ ଘରେ କି ଅଛି, 2 ଅଛି, ଏଠି 3 ଅଛି, ତାହେଲେ 3 ଯୁକ୍ତ 2 କେତେ ହେଇଗଲା, 5, ଏଠି ପ୍ଲସ୍ ସାଇନ୍ ରହିଲା। ସେଇଭଳି ଭାବରେ ଏଠି ଦେଖ, ଏଠି ତୁମ ଦଶ ଘରେ କି ଅଛି, ଏଠି 50 ଅଛି, ଏଠି 60 ଅଛି, ତାହେଲେ 50ରେ 60 ମିଶାଇ ଦିଅ କେତେ ହେଇଯିବ, 110 ଆସିଗଲା। ଓକେ, ତାହେଲେ 110 ଯୁକ୍ତକ 5, ତା'ର ମୂଲ୍ୟ କେତେ ହେଇଗଲା, 115। ବୁଝିପାରିଲ, ଏଠି ତୁମର କେତେ ବାହାରିଥିଲା, 115, ଏଠି ମଧ୍ୟ ବାହାରିଲା 115।